ୱେଲକମ୍ ବ୍ୟାକ୍ ଟୁ ଅନଦର ବ୍ଲଗ୍। ସୋ ଭାଇ ଆଜି ଆପଣ ଦେଖିକି ଜାଣିପାରୁଥିବେ, ଦେଖିକି କ'ଣ ଜାଣିବେ, ସୋ ଇନଷ୍ଟାଗ୍ରାମରେ ଷ୍ଟୋରି ହିଁ ପକେଇଥିଲି। ସୋ ଭାଇ ଆଜି ଆମେ ବାହାରିଛୁ କଲିକତା, ଯେଉଁଟାକି ଆପାଚି ଆର୍ଟିଆର୍ ଆଉ 180 ଯେଉଁଟାକି ଅଛି, ମୁଁ ଦାଦାଙ୍କୁ ଦେଇକି ଆସିବାର ଅଛି। ବାକି ଏବେ ବାହାରିଥିଲୁ, ବସ୍ ପେଟ୍ରୋଲ୍ ପକେଇଲୁ ଏବେ ଟାଙ୍କିରେ, ଦେନ୍ ଆପଣଙ୍କୁ ଦେଖେଇ ଦେଉଛି। ପେଟ୍ରୋଲ୍ ପଡ଼ିଗଲ, ହେଲମେଟ୍ଟା ଯାଉଛି ଗୋଟେ ଟିକେ, ଆଉ ମୁଁ ଆଉ ମୋ ପିଇସା ହିଁ ଯିମୁ। ଦେଖୁଛି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଏଇଟା ମୋର, ଯେଉଁଟାକି ଓଡ଼ିଶା ବାହାରକୁ ଯାଉଛି ମୁଁ, ଆଉ କେମିତି ମୋର ଏକ୍ସପିରିଏନ୍ସ ରହୁଛି ସବୁ କ'ଣ ଏ ଭିଡ଼ିଓରେ ମୁଁ ଲାଷ୍ଟକୁ କହିବି। ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଆଉ ବହୁତ ବଡ଼ ବଡ଼ ଜିନିଷ ବି ଦେଖା ହେବ। ଫୁଲ୍ ଫୁଟେ ଚାଲିବାଜ କରନ୍ତୁ। ଫାଇନାଲି ଆମେ ଆସିକି ରହିଛୁ ଗୋଟେ ଜାଗାରେ, ଭଦ୍ରକ ଏରିଆ ହେଇଗଲାଣି ଏଇ ମେଚ୍ ସେପଟରେ, ଦେଖେଇ ଦେଉଛି କ'ଣ କ'ଣ ଯାଉ। ଏଇଟା ହିଁ ଯାଉଛି RTR 180, ମୁଁ ଆଉ ମୋ ପିଇସା ହିଁ ଯିମୁ। ବାକି ଏବେ ବାହାରିଛୁ, ହେଲମେଟ୍ଟା ତ କମ୍ପଲସରି ଯିବ, ହେଲମେଟ୍ଟା କମ୍ପଲସରି। ଆଗକୁ ହେଇଗଲାଣି, ହାଲତ ଖରାପ ହେଇଯାଇଛି, ଆଉ ବ୍ରେକଫାଷ୍ଟ କରିକି ଯିବା ଆଗକୁ। ଆଗକୁ ଦେଖ ହେଲେ ଭାଇ, ଗାଡ଼ିର ଗୋଟେ ପଲ୍ୟୁସନ୍ ଚେକ୍ ହେବ, ଗୋଟେ ଭାଇଙ୍କ ସେଣ୍ଟର୍ ଗୋଟେ ଆସିଛୁ ଏଠି। ହେଲେ ଏବେ ଆସିକି ବାଲେଶ୍ୱର ପାଖରେ, ଆଉ ପଲ୍ୟୁସନ୍ ଚେକ୍ ନଥିଲା ଯେଉଁଟା କାଗଜଟା ନଥିଲା, ସେ ପଲ୍ୟୁସନ୍ ଟେଷ୍ଟିଂଟା କରିଦେଇକି ତାପରେ ଏଠୁ ବାଲେଶ୍ୱର ବାହାରି, ଆଉ ବାଲେଶ୍ୱର ବାଇପାସ୍ ଦେଇକି ଆସ୍ତେ ତ ଭିତରକୁ ପଳେଇ ଆସିଛୁ, କାମ ସାରି ଯିବା। ଗୋଟେ ଛୋଟ ବ୍ରେକ୍ ଫେର ଗୋଟେ, କାହିଁକିନା ରହି ରହିକି ଯିବାକୁ ପଡ଼ୁଛି, ଯେହେତୁ ଆହୁରି ବି ହେଇକିନା 240-250 ପାଖାପାଖି କିଲୋମିଟର ହେବ। ଏବେ ଆମେ ଅଛୁ ଯେଉଁ ଜାଗାଟା ରୂପସା, ଆମର ଭଦ୍ରକର ମେନ୍ ଯେଉଁ ଜଳେଶ୍ୱର ରହୁଛି ତାରି ପଛପଟକୁ ଅଛୁ, ପଛପଟକୁ ମାନେ 30 କିଲୋମିଟର ଆହୁରି ଅଛି। ଦେନ୍ ଗୋଟେ ଦହିବରା ଖାଇବା, ଦହିବରା ଖାଇକି ଯିବା ଆଗକୁ। ଗୋଟେ ବଢ଼ିଆ ଜିନିଷଟେ ଦେଖିଲୁ ଦୂରକୁ, ଦେଖ ଦେଖ ଡିଜେ ସେଟଅପ୍ ଗୋଟେ, କ'ଣ ନାଁ ତ ପଡ଼ି ହେଉନି, ଅଲ୍ଟ୍ରା ସେଟଅପ୍ ଗୋଟେ ତ ଥୁଆ ହେଇଛି କେଜି। ଆମେ ଆସିକି ଏବେ ୱେଷ୍ଟ ବେଙ୍ଗଲ ଷ୍ଟାର୍ଟିଂ ଯାଉ ବର୍ଡ଼ର ଯେଉଁଟା କହନ୍ତି ସେଇଠି ଆସି ପହଞ୍ଚିଲୁ, ହେଲମେଟ୍ ଫେଲମେଟ୍ ଦେଇକି ପୁରା ଆସୁଛୁ ପୁରା ଜୋରସୋରରେ। ଆମେ ଦେଖୁଛୁ ୱେଷ୍ଟ ବେଙ୍ଗଲ ତା ବର୍ଡ଼ର, ମାନେ ଏପଟକୁ ଓଡ଼ିଶା ଆଉ ଏପଟକୁ ୱେଷ୍ଟ ବେଙ୍ଗଲ ହେଇ, ଆଉ ଫାର୍ଷ୍ଟ ଟାଇମ୍ ଭାଇ 21 ବର୍ଷରେ ଯାଉଛି, ଆଉ ସୋ ଦେଖୁଛି ଆଗକୁ କ'ଣ ହେଉଛି। ଏବେ ଶୋଇଲା, ଆଉ ଏବେ ବାହାରିଛୁ, ଆଉ ବାସ୍ ଜଷ୍ଟ 70 କିଲୋମିଟର ଲାଷ୍ଟ ଆଉ ଅଛି। ସୋ ଦେଖାଯାଉ କେତେବେଳେ ଯାଇ ପହଞ୍ଚୁଛୁ, ଟାଇମ୍ ଆସିକି 2:15 ହେଇଗଲାଣି। ସୋ ଦେଖୁ ଯାଉଛୁ ଯାଇ ପୁରା ଫାଇନାଲି ଆସିକି ଆମେ କୋଲକାତାରେ ପହଞ୍ଚିଗଲୁ, ଯେହେତୁ ମୁଁ ଡ୍ରାଇଭ୍ କରୁଥିଲି ତ ସେଇଥିପାଇଁ କିଛି ଭିଡ଼ିଓ କରିପାରିଲିନି। ଯଦି ମୁଁ ଆଜି ରହିଲି ତ ଆପଣଙ୍କୁ ପୁରା ଭଲସେ ଭିଡ଼ିଓ କରି ଦେଖେଇମି, ବାକି ଆପଣ ଦେଖିପାରୁଥିବେ ପଛରେ ହିଁ ଗାଡ଼ିରେ ବୋର୍ଡ଼ ଅଛି, ରହୁ ଓଲ୍ଟା ସେକେଣ୍ଡ ଏଇଠି ଆଉ ଓଲ୍ଟା ଦେଖାଉଠୁ। ସୋ ଯେଉଁଠୁ ଯିବା ଯାଇକି ମୁଁ ଆପଣ ପୁରା ଘର ଦେଖାଉଛି, ଯେଉଁ ଜାଗା ରହୁଛନ୍ତି ସାନାବା, ସୋ ତାଙ୍କୁ ଦେଖା କରିବା, ଦେଖା କରିକି ଯଦି ହେଲା ରହିବା କଥା ତ ରହିବା, ନହେଲେ ଭାଇ ଘରକୁ ଯିବା ଆଉ ସନ୍ଧ୍ୟାବେଳକୁ ଯିବା।
ସୋ ଟାଇମ୍ ଆସିକି 4 ବାଜିଗଲା ମୁଁ ଘରେ କଥା ହେଉଛି ଆସିଥିଲି ଆଉ ଦେଖାଉଛି କିଛି ଗୋଟେ ଭଲ ଜିନିଷ ସେ ଏମିତି କେଉଁ ଜାଗା ନାହିଁ ଯେଉଁ ଜାଗା ଫାଙ୍କା ଅଛି ସବୁଆଡ଼େ ଭାଇ ଫୁଲ୍ ଆଉ ଏଇଟା ଆମ ହାଉଡ଼ା ବ୍ରିଜ୍ ଏଇଟା କି ତଳେ ସବୁ ଖାଲି ବିଲ୍ଡିଂ କେଉଁ ଦୂର ଦୂର କୁହନ୍ତୁ ଭାଇ ସନ୍ଧ୍ୟାବେଳେ ଟିକେ ଆସିଥିଲୁ ବୁଲିବା ପାଇଁ ଆଉ କିଛି ଫଳ ଫଳ ନେବା ପାଇଁ ନେଇକି ଯାଉଥିଲି